କଟକ ରେଳ ଷ୍ଟେସନରୁ ଟଙ୍କା ଭର୍ତ୍ତି ବ୍ୟାଗ ଜବତ ହୋଇଛି। ଜବତ ହୋଇଥିବା ଚାରୋଟି ବ୍ୟାଗରେ ଲକ୍ଷାଧିକ ଟଙ୍କା ଥିବା ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ। ଚାରୋଟି ବ୍ୟାଗରେ ଭର୍ତ୍ତି ହୋଇ ରହିଛି କେବଳ 10 ଓ 20 ଟଙ୍କିଆ ନୋଟ। ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ବ୍ୟାଗ ଜବତ କରିଛି ଆର୍ପିଏଫ। ରାଜଧାନୀ ଏକ୍ସପ୍ରେସରେ ଗଲାବେଳେ ଆର୍ପିଏଫ ଧରିଥିବା ସୂଚନା ମିଳିଛି। ଟଙ୍କା ବ୍ୟାଗ ଧରି ଦିଲ୍ଲୀ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଜେରା ଚାଲିଛି। ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଟଙ୍କା ନେଇ ଯାଉଥିବା ବ୍ୟକ୍ତିଙ୍କ ନାଁ ଏକେ ସ୍ୱାଇଁ ବୋଲି ଜଣାପଡ଼ିଛି। କାହା ପାଖକୁ ଟଙ୍କା ପଠାଯାଉଥିଲା ବୋଲି ପ୍ରଶ୍ନ ପଚାରିବାରୁ ଏକେ ସ୍ୱାଇଁ କୌଣସି ଉତ୍ତର ଦେଇନାହାନ୍ତି। ଘଟଣାର ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଛାନବିନ ଜାରି ରଖିଛି। କୋଷ୍ଟାଲ ଓଡ଼ିଶା ବିରୋଚିତ ଦୀପ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।